ଆଜି କାହିଁକି କେଜାଣି ସେଇ ଦୋସ୍ତି ସିନେମାର କଥା ମନେ ପଡୁଛି, ଆମ ତିନି ଜଣ ସାଙ୍ଗଙ୍କ କଥା ମନେ ପଡୁଛି। ସିନେମା ସୁଟିଂ ସମୟରେ ଆମେ କେତେ ଯେ ମଜାମସ୍ତି ନ କରିଥିଲୁ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ସାଙ୍ଗର କଥା ଭାବି ଭାବବିହ୍ୱଳ ହୋଇପଡ଼ିଛନ୍ତି ସବ୍ୟସାଚୀ ଆଉ ବାବୁସାନ ମହାନ୍ତି। କିଛି ବର୍ଷ ତଳେ ରିଲିଜ୍ ହୋଇଥିଲା ଦୋସ୍ତି ସିନେମା। ଆଉ ଦୋସ୍ତି ସିନେମାର କଥାକୁ ଆଜି ନିହାତି ମନେ ପକାଉଛନ୍ତି ଅଭିନେତା ସବ୍ୟସାଚୀ ଆଉ ଅଭିନେତା ବାବୁସାନ ମହାନ୍ତି। ଆଉ ସେ ଗୀତ ଆଜି ବି ସେମାନଙ୍କ ଆଖିକୁ ଲୁହ ନେଇ ଆସୁଥିବ। ତୁ କରିଲେ ଋଣ, ମୁଁ ସୁଝିବି କିସ୍ତି। ତୁ କରିଲେ ପାପ, ମୁଁ ପାଇବି ଶାସ୍ତି। ଆଉ ତୁ ଯେତେବେଳେ ଖୁସି ହବୁ, ମୁଁ କରିବି ମସ୍ତି। ଆମ ତିନିଟା ଦେହ ସିନା, କିନ୍ତୁ ଗୋଟିଏ ମନ। ଛଅଟି ଆଖିରେ ଆମର ଗୋଟିଏ ସ୍ୱପ୍ନ। ସରିଯାଉ ପଛେ ସାତ ଜନ୍ମ, ସରିବନି କେବେ ଆମ ପ୍ରେମ। କିନ୍ତୁ ଦର୍ଶକ ବନ୍ଧୁ, ସାତ ଜନ୍ମ ତ ଦୂରର କଥା, 7 ବର୍ଷ ବିତିନି, ବନ୍ଧୁ ଆଜି ବନ୍ଧୁକୁ ଛାଡ଼ି ଚାଲି ଯାଇଛି। ଦର୍ଶକ ବନ୍ଧୁ, ଆମେ ମାନୁଛୁ ତାହା ହେଉଛି ରିଲ୍, ତାହା ହେଉଛି ଅଭିନୟ। ତଥାପି ସେ ସିନେମା କରିବାରେ ଯେତିକି ସମୟ ଅତିବାହିତ କରିଛନ୍ତି ସାଙ୍ଗ ହୋଇ, ସେ ମୁହୂର୍ତ୍ତ ଗୁଡ଼ିକୁ ଆଜି ଭୁଲି ପାରୁନାହାନ୍ତି ସବ୍ୟସାଚୀ, ଭୁଲି ପାରୁନାହାନ୍ତି ବାବୁସାନ ମହାନ୍ତି। ଆଉ ସେ ଭୁଲି ପାରୁନାହାନ୍ତି, ସିନେମା ରିଲିଜ୍ ହେଲା ପରେ ସହରରୁ ବସ୍ତି ଗୋଟେ ଚର୍ଚ୍ଚା, ତାଙ୍କ ଦୋସ୍ତି ପାଇଁ କେତେ ଯେ ଈର୍ଷା। ଖରା ହେଉ ଅବା ହେଉ ବର୍ଷା, ଖୁସିରେ ଜିଇଁବା ମନ ଇଚ୍ଛା। ଆଉ ସବୁ ଏ ଗୀତର ଲେଖାଗୁଡ଼ିକ ଶୁଣିଲା ବେଳକୁ ଆଜି କାହିଁକି କେଜାଣେ ପିଣ୍ଟୁ କଥା ଭାରି ମନେ ପଡ଼ୁଛି। କେମିତି ବା ମନେ ପଡ଼ିବନି? ଯେତିକି ଦିନ ପାଇଁ ହେଉ ପଛେ, ଆମେ ପରା ସାଙ୍ଗ ହୋଇ ଗୋଟିଏ ସିନେମାରେ ଅଭିନୟ କରିଥିଲୁ। ସାଙ୍ଗ ହୋଇ ବଞ୍ଚିବାର ବାର୍ତ୍ତା ସମାଜକୁ ବାଣ୍ଟିଥିଲୁ। ଆଉ ବନ୍ଧୁ କିଭଳି ବିପଦ ଆପଦରେ ଛିଡ଼ା ହୋଇ ସାହାଯ୍ୟ ସହଯୋଗର ହାତ ବଢ଼ାଏ, ସେ ବାର୍ତ୍ତା ଆମେ ସମାଜକୁ ବାଣ୍ଟିଥିଲୁ। ଆଜି ଭାରି କଷ୍ଟ ହେଉଥିବ ଏହି ଦୁଇ ଜଣଙ୍କୁ। ହଁ ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା ଏବେ ହେଉଛି। Bureau report, Odisha Bhaskar. वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो max take plus. Maximum technology, minimum price. Max Tech Plast.